ହାଲେଲୁୟା। ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ସର୍ବଦା ସର୍ବ ବିଷୟ ନିମନ୍ତେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, ତାହେଲେ ତୁମମାନେ ପରିତ୍ରାଣ ଦିଆଯିବ। ହାଲେଲୁୟା। ଯୀଶୁଖ୍ରୀଷ୍ଟଙ୍କ ନାମରେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ତୁମେମାନେ ମଧ୍ୟ ଧନ୍ୟବାଦ ଦିଅ। ବିଶ୍ୱାସ କର, ଭରସା କର, କେତେ ଆନନ୍ଦ କେତେ ଶାନ୍ତି ପାଇବ, ସେଠି ଯାଇ କେତେ ଶାନ୍ତି ମିଳେ। ସେଥିପାଇଁ ଯୀଶୁଙ୍କ ନାମରେ ବିଶ୍ୱାସ କର, ଈଶ୍ୱରଙ୍କ ନାମ ଧନ୍ୟବାଦ ଦିଅ। ଆମେ ସମସ୍ତେ ସଙ୍କଟ ସମୟରେ ଆମେ କୋଉ ସମୟରେ ହେବ ତାହା ଆମେମାନେ ଜାଣିବ ନାହିଁ। ସେଥିପାଇଁ ଆମେ ବିଶ୍ୱାସ କରିବା, ପ୍ରାର୍ଥନା କରିବା। ପ୍ରାର୍ଥନା କଲେ କେତେ ଆମେ ରୋଗୀ ପାଇଁ ସୁସ୍ଥ ହେବା। ଆମେ ଅନ୍ୟ ଦେବତାମାନଙ୍କୁ ଯାଇ ଉପାସନା କଲେ କି ଲାଭ ନାହିଁ। ସେଥିପାଇଁ ତୁମେମାନେ ମଧ୍ୟ ଈଶ୍ୱରଙ୍କୁ ଯାହା ମନ ତୁମେମାନେ ପାଇଅଛ, ତୁମେମାନେ ମଧ୍ୟ ନ ପାଶୁର ତାହାଙ୍କ ନାମରେ ଧନ୍ୟବାଦ ଦିଅ। ସେଥିପାଇଁ ଈଶ୍ୱରଙ୍କୁ ବିଶ୍ୱାସ କର, ଯୀଶୁଙ୍କ ନାମରେ ବିଶ୍ୱାସ କର, ସେଥିପାଇଁ ଭରସା କର ତୁମେମାନେ ମଧ୍ୟ। ସେଥିପାଇଁ ଆଗମନ ସମୟରେ ତୁମେମାନେ ଲଜ୍ଜାବୋଧ ନ ହେବ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ହାଲେଲୁୟା। ପ୍ରେମର ଆଚରଣ ଅତଏବ ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ହୁଅ। ସନ୍ତାନମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ହୁଅ। ଈଶ୍ୱରଙ୍କ ଅନୁକାରୀ ତୁମେମାନେ ହୁଅ। ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ପ୍ରେମ କଲେ, ପୁଣି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପ ଆପଣାକୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର। ହାଲେଲୁୟା। କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ ଏହିସବୁ ନାମରେ ସୁଦ୍ଧା ତୁମମାନଙ୍କ ମଧ୍ୟରେ ସ୍ଥାନ ନ ପାଉ, ତାହା ସାଧୁମାନଙ୍କ ପକ୍ଷରେ ଅନୁଚିତ। ପୁଣି ଯାହା ଯାହା ଅନୁପଯୁକ୍ତ, ଏପରି କୁଚିତ ବ୍ୟବହାର ବା ଅସାର କଥା ବା ହାସ୍ୟ ପରିହାସ ତୁମମାନଙ୍କ ମଧ୍ୟରେ ନ ହେଉ, ବରଂ ଧନ୍ୟବାଦ ଦିଆଯାଉ। କାରଣ ତୁମେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଛୁଦାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବ ପୂଜକ ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କର ରାଜ୍ୟରେ ଅଧିକାର ନାହିଁ। ଏମାନଙ୍କ ଖ୍ରୀଷ୍ଟ ଓ ଈଶ୍ୱରଙ୍କର ରାଜ୍ୟରେ ଅଧିକାର ନାହିଁ। କେହି ତୁମମାନଙ୍କ ଅସାର କଥାରେ ନ ଭୁଲାଅ, କାରଣ ଏହି ସମସ୍ତ କୁକର୍ମ ଏତ ଅନାଜ୍ଞାବହ ସନ୍ତାନମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଅତଏବ ତୁମେମାନେ ସେମାନଙ୍କର ସହଭାଗୀ ହୁଅ ନାହିଁ। କାରଣ ତୁମେମାନେ ପୂର୍ବେ ଅନ୍ଧକାର ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ହୋଇଅଛ। ପୂର୍ବେ ଅନ୍ଧକାର ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ପାଇଅଛ, ଆଲୋକ ହୋଇଅଛ। ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର। ହାଲେଲୁୟା। ସେଥିପାଇଁ ତୁମେମାନେ, କାରଣ ଯେତେବେଳେ ପୂର୍ବ ସମୟରେ ଅନ୍ଧକାର ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ହୋଇଅଛ। ଆଲୋକର ସନ୍ତାନ ମାନଙ୍କ ପରି ଆଚରଣ କର। ହାଲେଲୁୟା।
कारण समस्त प्रकार उत्तमता धार्मिकता और सत्य आलोकर फल स्वरूप प्रभुंकर कहण संतोषजनक ता अनुसंधान कर अंधकार निष्फल कर्म सबूर सहभागिता वो नहीं बरं से सबूर दोष ही देखाई दियो जहा सब गुप्तरे करती से सब कथा कहवा सुधा लज्जाजनक किंतु जे समस्त विषय दोष आलोक द्वारा देखाई दिया जाए प्रकाशित हुए कारण जहा सब प्रकाशित हुए ताहा आलोक उक्त अच्छी हे निद्रित जाग मृत मानक मध्य उठ पुणी ख्रीष्ट तुमको आलोक प्रदान करिवे अतएव अज्ञान परि न होई ज्ञानी परि निज निज आचरण संबंध रे विशेष सावधान भावरे हुओ हालेलुया एणु उक्त अच्छी ए निद्रित जाग तुम मृत मानक मध्य उठ पुणी ख्रीष्ट तुमको आलोक प्रदान करिवे अतएव अज्ञान परि न होई ज्ञानी परि निज निज आचरण संबंध रे विशेष सावधान हुओ हालेलुया सेतिफाई पूर्व समय अंधकार थिली मु एबे प्रभुंको सहभागितार आलोक पाई अछि आलोक हुई अछि सेतिफाई मु प्रभुंको नाम रे मु बहुत धन्यवाद देउछि एते प्रेम करंती एते आमानंको संकट समय रक्षा करंती सेतिफाई धन्यवाद हे पिता धन्यवाद हे जीशु सेतिफाई तुमे माने अज्ञान न होई ज्ञानी परि निज आचरण संबंध रे विशेष सावधान हुओ हालेलुया पुणी सुजोगर सद्व्यवहार कर कारण काल मंद अटे एणु निर्बुध न होई प्रभुंकर इच्छा कहण ताहा बुझ प्रभुंकर आज्ञा पालन कर ताहा तुम्बे माने जान ताहांको केबे ही पासुर नहीं से आमको एथे बंचाइले सेतिपाई मु धन्यवाद देउछि हालेलुया हाउ द्राक्षारसर मत न हुओ सेतिरु तो अत्याचारी जन्मे मात्र आत्मारे पूर्ण हुई गीत सेतेबेले मु कौन कही श्रुत और आध्यात्मिक संकीर्तन द्वारा परस्पर को उत्साह दियो पुणी तुम मानक हृदय रे ईश्वर को उद्देश्य रे संकीर्तन ओ गीत गान कर तुम मानक हृदय रे ईश्वर को उद्देश्य रे संकीर्तन ओ गीत गान कर सर्वदा सर्व विषय निमंते आम मानक प्रभु जीशु ख्रीष्ट नाम रे पिता ईश्वर को धन्यवाद दियो हालेलुया गीत संहिता 34 अध्याय 1 मंगलमय सदा प्रभु को प्रशंसा दाऊदंको गीत जेतेबेले से अभिमेलक साक्षात आपणा मती बदलाइबा को ताहा द्वारा ताड़ित होई प्रस्थान करथिले सेही समय रे गीत मु सर्वदा सदा प्रभुंकर धन्यवाद करिबी मो मुखरे निरंतर ताहांकर प्रशंसा हेबो मोहर प्राण सदा प्रभुंकटारे दर्प करिबी नम्र लोक माने ताहा सुनी आनंदित हेबे दाऊदंको गीत जेतेबेले से अभिमेलक साक्षात आपणा मती बदलाइबारो ताहा द्वारा ताड़ित होई प्रस्थान करिथिले सेही समयर गीत सेतिपाई मंगलमय सदा प्रभुंको प्रशंसा कर आनंद उल्लास कर से केते शांति पाइबो तुमे माने मध्य केबे भी पासर नहीं मंगलमय सदा प्रभुंको ही धन्यवाद कर प्रशंसा कर नम्र लोक माने ता सुनी आनंदित हेबे
ହାଲେଲୁୟା। ହେ ମୋ ସଙ୍ଗେ ସଦାପ୍ରଭୁଙ୍କ ମହାତ୍ମ୍ୟ ପ୍ରକାଶ କର। ଆସ ଆମ୍ଭେମାନେ ଏକ ସଙ୍ଗେ ତାହା ନାମରେ ପ୍ରତିଷ୍ଠା କରୁ। ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି ଓ ସେ ମୋତେ ଉତ୍ତର ଦେଲେ। ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ। ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ, ଆଉ ସେମାନଙ୍କ ମୁଖ କେବେ ହେଁ ବିବର୍ଣ୍ଣ ନହିବ। ଏହି ଦୁଃଖୀ ଲୋକ କାକୁତି କଲା। ପୁଣି ସଦାପ୍ରଭୁ ତାହାର କଥା ଶୁଣିଲେ ଓ ତାହାର ସକଳ ସଙ୍କଟରୁ ତାହାକୁ ଉଦ୍ଧାର କଲେ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାଙ୍କର ଦୂତ ସେମାନେ ଚାରିଆଡ଼େ ସାଉଁଳି କରି ସେମାନଙ୍କୁ ଉଦ୍ଧାର କରନ୍ତି। ହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆଚ୍ଛାଦନ କରି ଦେଖ ଯେ ତାହାଙ୍କର ଶରଣାଗତ ସେ ଲୋକ ଧନ୍ୟ। ତାହାଙ୍କର ସଦ୍ଭକ୍ତମାନେ ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି ସେମାନଙ୍କ କୌଣସି ଅଭାବ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କ ନାମରେ ଭୟ କରନ୍ତି କୌଣସି ଅଭାବ ନାହିଁ। ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହିବ। ଏ ବାଳକମାନେ ଆସ ମୋ କଥା ଶୁଣ, ମୁଁ ତୁମମାନଙ୍କୁ ସଦାପ୍ରଭୁଙ୍କ ଭୟ ଶିଖାଇବି। ଯେ ଜୀବନ ବାସ୍ତା କରେ ଓ ମଙ୍ଗଳ ଦେଖିବା ପାଇଁ ଦୀର୍ଘାୟୁ ପ୍ରିୟ ମଣେ, ଏପରି ବ୍ୟକ୍ତି କିଏ? ତୁମେ ହିଂସାରୁ ଆପଣା ଜିହା ଓ ଚୋର ବାକ୍ୟରୁ ଆପଣା ଓଷ୍ଠାଦର ରକ୍ଷା କର। ମନ୍ଦତାରୁ ଦୂର ହୁଅ ଓ ସୁକର୍ମ କର। ଶାନ୍ତି ଅନ୍ୱେଷଣ କର ଓ ତୈର ଅନୁଗାମୀ ହୁଅ। ଧାର୍ମିକମାନଙ୍କ ପ୍ରତି ସଦାପ୍ରଭୁଙ୍କ ଦୃଷ୍ଟି ଅଛି ଓ ସେମାନଙ୍କ ଆର୍ତ୍ତନାଦ ପ୍ରତି ତାହାଙ୍କର କର୍ଣ୍ଣ ଅଛି। ପୃଥିବୀର କୁକର୍ମକାରୀମାନଙ୍କ ସ୍ମରଣ ଉଚ୍ଛିନ୍ନ କରିବା ପାଇଁ ସେମାନଙ୍କ ପ୍ରତିକୂଳରେ ସଦାପ୍ରଭୁଙ୍କ ମୁଖ ଥାଏ। ହାଲେଲୁୟା। ଧାର୍ମିକମାନଙ୍କୁ ଖଣ୍ଡନ କରନ୍ତେ ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କ ସର୍ବ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ। ସଦାପ୍ରଭୁ ବଗ୍ନାନ୍ତକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଓ ସେ ଶୂନ୍ୟ ମନାମାନଙ୍କୁ ତ୍ରାଣ କରନ୍ତି। ଧାର୍ମିକର ବିପଦ ଅନେକ, ମାତ୍ର ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି। ଧାର୍ମିକର ବିପଦ ଅନେକ, ମାତ୍ର ସେସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି। ସେ ତାହାକୁ ଅସ୍ଥି ସକଳ ରକ୍ଷା କରନ୍ତି। ତହିଁ ମଧ୍ୟରୁ ଖଣ୍ଡେ ହେଲେ ଭଗ୍ନ ହୁଏ ନାହିଁ। ଦୁଷ୍ଟତା ଦୁଷ୍ଟକୁ ସଂହାର କରିବ, ଧାର୍ମିକର ଘୃଣା କରି ଦୋଷୀକୃତ ହେବ। ସଦାପ୍ରଭୁ ଆପଣା ଦାସଗଣର ପ୍ରାଣ ମୁକ୍ତ କରନ୍ତେ, ପୁଣି ତାହାଙ୍କର ଶରଣାଗତ କେହି ଦୋଷୀକୃତ ହେବେ ନାହିଁ। ବିଶ୍ୱାସ କର, ତୁମ୍ଭେମାନେ ଦୁଷ୍ଟ ହୁଅ ନାହିଁ। ଦୁଷ୍ଟ ହେଲେ ଗୋଟିଏ ଦିନରେ ତୁମେମାନେ ବିନଷ୍ଟ ହେବ। ସେଥିପାଇଁ ଯାହା ଆମେ ଈଶ୍ୱରଙ୍କୁ ମନ ଥିଲା, ଯୀଶୁଙ୍କ ମନ ଥିଲା, ଆମେ ତାହା ହିଁ ଆମେ ଉପାସନା କରିବା। ଅନ୍ୟ ଦେବତାମାନଙ୍କୁ ଆଜ୍ଞା ପାଳନ କର ନାହିଁ। ଏତିକି ମୁଁ କହୁଛି, ତୁମେମାନେ ସାବଧାନ ଭାବରେ ହୁଅ। ବିଶ୍ୱାସ କର, ପ୍ରଭୁଙ୍କ ନାମରେ ଆଜ୍ଞା ପାଳନ କର, ତାହେଲେ ତୁମେମାନେ ପରିତ୍ରାଣ ଦିଆଯିବ। ମାଗ ଦିଆଯିବ, ଖୋଜ ପାଇବ। ମାଗ ଦିଆଯିବ, ଖୋଜ ପାଇବ। ଏମିତି ଗୀତ ଅଛି। ସେଥିପାଇଁ ତୁମେମାନେ ବିଶ୍ୱାସ କର, ଯାହା କିଛି ମାଗିବ ତାହା ତୁମେମାନେ ପାଇବ। ପ୍ରଭୁଙ୍କ ଯାହା କିଛି ତୁମେମାନେ ମାଗିବ ପ୍ରଭୁଙ୍କ ନାମରେ, ତାହା ତୁମେମାନେ ଦିଆଯିବ। ସେଥିପାଇଁ
ଯାହା କିଛି ତୁମେ ମାନେ ମାଗ ସେଥିରେ ଦିଆଯିବ, ଖୋଜ ସେଥିରେ ସନ୍ଧାନ ପାଇବ। ହାଲେଲୁୟା। ମାଗ ଦିଆଯିବ, ଖୋଜ ପାଇବ। ମାଗ ଦିଆଯିବ, ଖୋଜ ପାଇବ। ଦୁଆରେ ଆଘାତ କର, ଦୁଆର ଖୋଲାଯିବ। ହାଲେଲୁୟା। ଯାହା କିଛି ତୁମେ ମାନେ ମାଗିବ ତାହା ହିଁ ସେ ପ୍ରତି ଗଛ ଯାକ ପଡ଼ ମଧ୍ୟ ଭଲ ପଡ଼େ। ସେଥିପାଇଁ ବିଶ୍ୱାସ କର, ଅନେକ ମଧ୍ୟ ଗଛ ଯାକ ଅଛି। କେତେ ଈଶ୍ୱରଙ୍କ ମହାନାମରେ ଆମେ ଗଛ ମଧ୍ୟ ସବୁ ଆମମାନଙ୍କ ପାଇଁ, ଆମେ ବଞ୍ଚିବା ପାଇଁ ମଧ୍ୟ ଦେଶ ସ୍ଥାନେ ସ୍ଥାନେ ମଧ୍ୟ ସେ ଗଛ ମଧ୍ୟ ନିର୍ମାଣ କଲେ। ସେଥିପାଇଁ ଯାହା କିଛି କଥା କହିଲେ, ହାଲେଲୁୟା, ସ୍ତୋତ୍ର ଓ ଆଧ୍ୟାତ୍ମିକ